second lot. The second lot. The lower one. The comes a lot lower. ଆମର 80% ପାଣି ଖାଇଯାଇକି ନାହିଁ ଆଜ୍ଞା ବୋଲେ ପାଣି ଖିଆରୁ ଇତାରୁ ଛାଟି ଛାଟିକି ଇତାକୁ କରାହେଇଛି ଇଏ ତ ଲୋ ରହିବ ନା ବାଧ୍ୟ ହେଇକିନି ଇଏ ହାଲକା ହେବ କି ନାହିଁ ଆଉ ସେଥିଲାଗି ଆପଣଙ୍କ ସାଥେ କହିଦେବାଟା ଠିକ୍ ଇଏ ହାଲକା ଅଛି ପାଣି ଖିଆ ପତ୍ର ତ କହିଦେବ ରାଗ ନା